ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ଭିଡ଼ିଓରେ ସ୍ୱାମୀ ସ୍ତ୍ରୀ ଗୋଟେ ଘର ଭଡ଼ାରେ ରହୁଥିଲେ। ତାଙ୍କ ସହିତ ତାଙ୍କ ଶ୍ୱଶୁର ବି ରହୁଥିଲେ ତାଙ୍କ ସ୍ୱାମୀ ପୋଲିସ ଚାକିରି କରିଛନ୍ତି। ସେ କିଛି ପଇସା ଦେଇକି ଯାଉଛନ୍ତି। ଯେଉଁ ଡେଲିଭରି ବୟ ଅର୍ଡ଼ର କିଛି କରିଥିଲେ ସେ ଅର୍ଡ଼ର ଆସିଥିଲା। ଆଉ ସେ ପଇସା ପଳାଇଲା ପରେ ତାଙ୍କ ଶ୍ୱଶୁର ସହିତ ସେମିତି ସେ ବ୍ୟବହାର ପଇସା ଦେଇକି ପଠଉଛନ୍ତି ଯେ ଯାଅ ତୁମେ ମାର୍କେଟରୁ କ୍ଷୀର ଆଣିବ। ସେ କ୍ଷୀର ବିକିକି ଯାଉଛନ୍ତି କ୍ଷୀର ଆଣିବା ପାଇଁ ଯାଉଛନ୍ତି। ପାଣି ଦଉଛନ୍ତି କ୍ଷୀର ଆଣିବା ପାଇଁ ପଇସା ଦେଉଛନ୍ତି। ତାପରେ ସେଇ ପରେ ଡେଲିଭରି ବୟ ଆସୁଛନ୍ତି। ଆସିକି ପଇସା ନେଇକି ଦେବା ସମୟରେ ତାଙ୍କ ମୁଣ୍ଡଟା ଘୁରେଇଥିଲା। ଆଉ ବାହାରକୁ ଆସିକି ଡଙ୍ଗା ସେଥିପାଇଁ ତାଙ୍କୁ ଇଏ କରୁଥିଲେ। ବହୁତ ସମୟ ଯୁକ୍ତି ତର୍କ କରିବା ପରେ ତାଙ୍କ ସ୍ୱାମୀ ଠିକ୍ ସମୟରେ ପୋଲିସ ଆସି ଯାଇକି ତାଙ୍କୁ ପଚରାପଚରି କରୁଛନ୍ତି। ସପୋର୍ଟ କରନ୍ତୁ।